ओइलो बड़ है किए बड़ है मारुची मधन तो बाबू बाबू श्री मामा बाबू हसी दिल बाबू हसी दिया এইটা তো বাবু এইটা তো শ্রী মামা খেলিব দুইজন খেলিদেল দুইজন যাক এই দুইজন যাক পুরা স্ট্যাচু ହେଇଗଲା ତମେ କ'ଣ ଖେଳ ବନ୍ଦ ବନ୍ଦ ହେଇଗଲା ଶ୍ରୀ କେଡ଼େ କେଡ଼େ ଆଖି କରୁଛି ଶ୍ରୀ ବଡ଼ ଆଖି କ'ଣ ପାଇଁ କରୁଛି ତମେ ଦି ଜଣ ଯାକ କ'ଣ ଖେଳ ବନ୍ଦ ହେଇଗଲା ବନ୍ଦ କ'ଣ ପାଇଁ ହେଲା ବନ୍ଦ କ'ଣ ପାଇଁ ହେଲା ଲେ ବାବୁ ହାଁ ବର୍ତ୍ତମାନ ଆମର ଶ୍ରେୟାଂଶ ବେଟା ଅନଉଛନ୍ତି ଶ୍ରେୟାଂଶୀକୁ ଶ୍ରେୟାଂଶୀ ତ ମୋଟ ମୋଟ ଆଖିରେ ଅନଉଛନ୍ତି ମୋ ମୋବାଇଲକୁ କ'ଣ କରୁଛି ଇଏ ମୋର ଫଟୋ ଫୁଟି ନେଇ ଭାଇରାଲ କରିଦେବନି ତ ୟେସ୍ ଆଇ ୱିଲ୍ ଡୁ ଦ୍ୟାଟ୍ ଓକେ କିନ୍ତୁ ଶ୍ରେୟାଂଶର ସେଇ ସମୟରେ କିଛି ଫରକ ପଡ଼ୁନି ସିଏ କହୁଛନ୍ତି ଯେତେ ଫଟୋ ଉଠେଇବ ଉଠାଅ ମୁଁ ଶ୍ରେୟାଂଶୀକୁ ହିଁ ଅନେଇବି ପଚାରି ଦିଅ କଥା କହିଦିଅ କଥା କହିଦିଅ କଥା କହିଦିଅ କଥା କହିଦିଅ ଫୁଗି ବେଟା କଥା କହିଦିଅ କଥା କହିଦିଅ ମୁଣ୍ଡ କୁଣ୍ଡଉଛନ୍ତି ବର୍ତ୍ତମାନ ଶ୍ରେୟାଂଶୀ ଆମର ଶ୍ରେୟାଂଶୁର ଭାଇ ଭଉଣୀ କହ କାହାଣୀ ଭାରତବାସୀ ବଡ଼ ସାହସୀ ଏଇଟା ତ ଭାଇ ଭଉଣୀ